ଯେଉଁମାନେ ବି କୃଷକ ଓଡ଼ିଶାରେ ପୋର୍ଟାଲରେ ରେଜିଷ୍ଟର କରିନାହାନ୍ତି, ଭାବୁଥିଲେ ସେମାନଙ୍କ ଲାଷ୍ଟ ଡେଟ୍ ସରିଗଲା, କିନ୍ତୁ ଆପଣଙ୍କୁ ଏଠି କହି ରଖୁଛୁ ଯେ ବର୍ତ୍ତମାନ ପାଣି ଭଳିଆ ସର୍ଭର ଚାଲିଛି। ଯଦି କରିବା କଥା ତୁରନ୍ତ ଡକୁମେଣ୍ଟ ନେଇକି ଜନସେବା କେନ୍ଦ୍ର କି ମୋ ସେବା କେନ୍ଦ୍ର କିମ୍ବା ନିଜ ମୋବାଇଲ ଚ୍ୟାନେଲ୍ ଆପଣ କରିପାରିବେ। କୃଷକ ଓଡ଼ିଶା ପୋର୍ଟାଲକୁ ସାଇଟ୍କି ଯାଇକି ପୁରା ପାଣି ଭଳିଆ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ପାଖାପାଖି 52,55,791 ପାଖାପାଖି 53,00,000 ଧରିବା ପାଖାପାଖି ଆରମ୍ଭ ହୋଇଗଲାଣି। ଯଦି ଯେଉଁମାନେ ଏପର୍ଯ୍ୟନ୍ତ ବି କରିନାହାନ୍ତି, ଭାବୁଥିଲେ ଲାଷ୍ଟ ଡେଟ୍ ଥିଲା ସରିଯାଇଛି, କିନ୍ତୁ ଏବେ ଚାହିଁ ଆପଣ କରିପାରିବେ। କାରଣ ବହୁତ ଲୋକ ଇନଫରମେସନ୍ ଦେଇଥିଲେ ଏବଂ ମୁଁ ମଧ୍ୟ ଦେଇଥିଲି ଯେ ଏଇଟା ଡେଟ୍ ପଳେଇଯିବ ବୋଲି, ଡେଟ୍ କିନ୍ତୁ ବଢ଼ିଛି। କାରଣ ବହୁତ ସର୍ଭର କାମ ନ କରିବା ଯୋଗୁଁ ଡେଟ୍ ପୁଣି ଗଭର୍ଣ୍ଣମେଣ୍ଟ ବଢ଼େଇଲା, ସେମାନେ ଆପଣ କରିପାରିବେ। କୃଷକ ଓଡ଼ିଶା କହି ରଖୁଛି ଯେ ନିହାତି କରିବା ଦରକାର, କାରଣ ଯେଉଁମାନେ କାଳିଆ ପିଏମ୍ ସେମାନେ ପଇସା ପାଉଛନ୍ତି, ଏଇଟା ଗୋଟେ ଏଭଳିଆ ଜିନିଷ ଯାହାଫଳରେ ଆପଣଙ୍କର ଭବିଷ୍ୟତରେ ଯେଉଁ ପଇସା ଗଭର୍ଣ୍ଣମେଣ୍ଟ ଯେଉଁ ଆସିବ, ବିଭିନ୍ନ ପ୍ରକାର ଏଇ ଯେଉଁ ଚାଷ କରୁଛନ୍ତି, ମତ୍ସ୍ୟ ଚାଷ ହେଉ କି ଯେକୌଣସି ଚାଷ କରୁଛନ୍ତି, ଫାଇଦା ବହୁତ ମିଳିବ। ରେଜିଷ୍ଟର କରିଦିଅନ୍ତୁ ଯଦି ଯେଉଁମାନେ ନ କରୁଛନ୍ତି। ଇଏ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାର ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିକି ଅଲ୍ ମାରିବେ, ତାକି ନେକ୍ସଟ ଭିଡ଼ିଓ ଆମର ଆପଣଙ୍କ ପାଖରେ ପହଞ୍ଚିପାରିବ।